କାଇଁଲ ଗୋଡ଼ ସେଇ ଗୋଟା କହିଦେଲ ବି ବାପା ତ ନାକ କାଇଁଲ ନାକ କାଇଁ କାଇଁ ନାକ ନାକ କାଇଁ ବାପା ତ ନାକ କାଇଁଲ ବାପା ତ ନାକ କାଇଁ କାଇଁ ତ ନାକ ନାଇଁ ରେ କାହ୍ନାର ନାକ ନାଇଁ ସେଇଟା ଭେରି ଗୁଡ୍ କହିଲୁ ଦେଖି ତ କାନ କାଇଁ ନାଇଁ କାନ ନାଇଁ କାନ ନାଇଁ କାନ ଅଛି କୋଉଠି ଅଛି ଭେରି ଗୁଡ୍ କାନର ଚୁଟି କାଇଁ ଚୁଟି ଦେଖିବା ଯିଏ କହିଦବ ସିଏ ଫାଷ୍ଟ ଦେଖିବା କାନର ଚୁଟି କାଇଁ କାନର ଚୁଟି କାଇଁ କାନର ଚୁଟି କାଇଁ ଦେଖିବା କାନର ଚୁଟି କାଇଁ